ବହୁତ ଭଲ ରହିଛି। ଯୁଆଡ଼େ ଯାଉଛି ସବୁ ମୁରବୀ ମାନଙ୍କର ଗୁରୁଜନ ମାନଙ୍କର ବହୁତ ଆଶୀର୍ବାଦ ମିଳୁଛି। ଯୁବବନ୍ଧୁ ମାନେ ବହୁତ ଆଗ୍ରହରେ ଅଛନ୍ତି ଆଉ ମହିଳାମାନଙ୍କର ଉତ୍ସାହିତ। ତ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଆମେ ଟଚ୍ କରୁଛୁ ଆଣ୍ଡ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବହୁତ ଭଲ ଲାଗୁଛି। ଲାଇକ୍ ଆମ ଭିତରେ ତ ପୁରା ଜୋଶ ଭର୍ତ୍ତି ହେଇଯାଇଛି ଲୋକଙ୍କ ସେବା କରିବା ପାଇଁ। ମ୍ୟାଡ଼ାମ ଯେଉଁଭଳି ଭାବରେ ଦେଖିଥିବେ ହେଭି ୱେଟ୍ ମାନେ ବର୍ତ୍ତମାନ ଆସିଛନ୍ତି ଦୁଇ ଦଳ, ଆଜ୍ଞା, କଟକରେ ମାରାଥନ ପ୍ରଚାର କରୁଛନ୍ତି, ରୋଡ୍ ଶୋ କରୁଛନ୍ତି, କଂଗ୍ରେସ ପଛରେ ପଡ଼ିଗଲା ଭଳି ଲାଗୁଛି। ଆଜ୍ଞା ଆମେ ହେଲୁ କଟକବାସୀ, ଆମେ ହିଁ ଲୋକଙ୍କ ପାଖରେ ପହଞ୍ଚିବୁ। ଆମେ ବି ଚାହିଁଲେ ବାହାରୁ ଗୋଟେ ଷ୍ଟାର୍ ନେଇକି ପଳାଇ ଆସିବୁ, କିନ୍ତୁ ସେ ଷ୍ଟାର୍ ଏବେ ଆସିବ କାଲି ପଳାଇବ। ତ ଆମର ଦାୟିତ୍ୱ ସେସବୁ ଜିନିଷ ନ କରିକି ବରଂ ଆମେ ଡାଇରେକ୍ଟଲି ଆମର ଭିଜନ୍, ଆମର ଯାହା କାର୍ଯ୍ୟକ୍ରମ ତାକୁ ନେଇକି ପ୍ରତ୍ୟେକ ଘରେ ଆମେ ପହଞ୍ଚୁଛୁ। ଆମର ପୁରୁଣା କାମର ରିପୋର୍ଟ କାର୍ଡ଼ ନେଇକି ପହଞ୍ଚୁଛୁ ତାକି ଲୋକମାନେ ନିଜେ ଜାଣିବେ, ନିଜେ ପରଖିବେ, କାରଣ ଲୋକମାନେ ମୋ ସାଙ୍ଗରେ କାମ କରିବେ। ସେ ଷ୍ଟାର୍ କ୍ୟାମ୍ପେନର୍ କି ବଲିଉଡ଼ ହେଉ କି ହଲିଉଡ଼ରୁ କିଏ ବି ଆସିଗଲେ ସେ ତାଙ୍କ ସାଙ୍ଗରେ କାମ କରିବେ ନାହିଁ। ତ କଟକବାସୀ ହେଉଛନ୍ତି ଅଲଗା ପ୍ରକାରର, ବାରବାଟୀ କନ୍ଷ୍ଟିଚୁଏନ୍ସି ସ୍ପେଶାଲି, ଏଠି ବହୁତ ବୁଦ୍ଧିଜୀବୀ ଅଛନ୍ତି। ସେମାନେ ଚାହାନ୍ତି ଡିରେକ୍ଟ କ୍ୟାଣ୍ଡିଡେଟ୍ କେମିତି ଅଛି ତାକୁ ପରଖିବେ, ତାକୁ ଜାଣିବେ, ତାକୁ ଭଲ ଭାବରେ ଆଲୋଚନା କରିବେ, ତାପରେ ଯାଇକି ସେମାନେ ବାଛିବେ। ଭିଜନ୍ କ'ଣ ରହିଛି କଟକ ପାଇଁ? ଭିଜନ୍ ତ ବହୁତ କିଛି ଅଛି। ଯାହା ଯାହା କାର୍ଯ୍ୟକ୍ରମ ବାପା ଆରମ୍ଭ କରିଦେଇଥିଲେ ସେ ସବୁ କାର୍ଯ୍ୟକ୍ରମକୁ ସରିବାର ଅଛି। ଯେମିତି ଆପଣ ଜାଣିଛନ୍ତି ପେଟନାଳ କାମ ଆରମ୍ଭ ହୋଇଯାଇଛି, କାଫି ବକ୍ସ ଡ୍ରେନ୍ର କାମ ବି ସାଙ୍କ୍ସନ୍ ହୋଇଯାଇଛି। ସେଇଭଳି ଭାବରେ ପ୍ରତ୍ୟେକ ଜାଗାର ରିକ୍ୱାୟାରମେଣ୍ଟ ବହୁତ ଅଲଗା ଅଲଗା ଅଛି। ସିଡ଼ିଏରେ ଆପଣ ପଳାଇବେ, ସିଡ଼ିଏରେ ଗୋଟେ ସ୍ପୋର୍ଟ୍ସ ସେଣ୍ଟର୍ ରିକ୍ୱାୟାରମେଣ୍ଟ ଅଛି, କଲ୍ୟାଣ ମଣ୍ଡପର ରିକ୍ୱାୟାରମେଣ୍ଟ ଅଛି, ସିନିୟର ସିଟିଜେନ୍ଙ୍କ ପାଇଁ ଲାଇବ୍ରେରୀର ରିକ୍ୱାୟାରମେଣ୍ଟ ଅଛି, ସିମିଲର୍ଲି ସାହିରେ ରିକ୍ୱାୟାରମେଣ୍ଟ ବହୁତ ଅଲଗା ଅଛି। କିନ୍ତୁ ଯେହେତୁ ଗୋଟେ ମହିଳା, ତ ଗୋଟେ ଫିଲିଗ୍ରି ଗୋଟେ ଇମ୍ପୋର୍ଟାଣ୍ଟ ମୁଦ୍ଦା, ରୂପା ତାରକେଶୀ କାମକୁ କେମିତି ହବ୍ ଗୋଟେ ତିଆରି କରିପାରିବା, ସେ ହବ୍ରେ ବହୁତ ଲୋକ ପ୍ରମୋସନ୍ ପାଇବେ, ସରି ଏମ୍ପ୍ଲୟମେଣ୍ଟ ପାଇବେ, ରୋଜଗାର ପାଇବେ, ତାକି ତାକୁ ଭଲ ଭାବରେ ଆମେ ପ୍ରମୋଟ୍ କରିକି ସବୁ କୋଣକୁ ପହଞ୍ଚାଇ ପାରିବୁ। ତା ସାଙ୍ଗରେ ଗୋଟେ ନୂତନ ଗ୍ରୀନ୍ ସିଟି ହିସାବରେ ଗଢ଼ିବାର ଇଚ୍ଛା ଅଛି କଟକକୁ, ଯାହା ପାଇଁ ଆମେ ନିଶ୍ଚୟ କାର୍ଯ୍ୟକ୍ରମ କରିବୁ। ଆଣ୍ଡ ଯେହେତୁ ଏତେ ଯୁବମାନେ ଅଛନ୍ତି, ତ ଯୁବବନ୍ଧୁମାନଙ୍କ ପାଇଁ ଗୋଟେ ସ୍ପୋର୍ଟ୍ସ ସେଣ୍ଟର୍, ଇନ୍ଡୋର୍ ଆଉଟ୍ଡୋର୍ ବୁଥ୍, ତା ପାଇଁ ବି ନିଶ୍ଚୟ କାର୍ଯ୍ୟକ୍ରମ କରିବୁ। ତା ସାଙ୍ଗରେ ଗୋଟେ ଭଲ ଜିନିଷ ସାମ୍ନାକୁ ଆସିଛି, ଆମର ଯେଉଁ ହସ୍ପିଟାଲ ସିଟି ହସ୍ପିଟାଲ ଆଉ ଶିଶୁ ଭବନର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସୁପର ସ୍ପେଶାଲିଟି ହେବା ପାଇଁ, ତା ସାଙ୍ଗରେ ଆବଶ୍ୟକତା ଅଛି ପ୍ରତ୍ୟେକ ୱାର୍ଡ଼ରେ ଗୋଟେ କମ୍ୟୁନିଟି ହସ୍ପିଟାଲ ସେଣ୍ଟର୍ସ, ତାକି ଲୋକମାନେ ଏମର୍ଜେନ୍ସିରେ ସେଠି ପହଞ୍ଚି ପାରିବେ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ମୁଦ୍ଦା ଆମେ ଯେଉଁଟାକି ନେବୁ। ତ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଯେହେତୁ ବାପାଙ୍କର ଅଭିଜ୍ଞତା ରହିଛି ପ୍ଲସ୍ ମୋର ଗୋଟେ ଯୁବ ଆଣ୍ଡ ମହିଳା ହିସାବରେ ବି ମୋର ବି ଇଚ୍ଛା ଶକ୍ତି ଅଛି ଆଣ୍ଡ ମୁଁ ଚାହୁଁଛି କି କଟକ ପାଇଁ ଲଢ଼ିବା ପାଇଁ, କରିବା ପାଇଁ ବହୁତ ସାରା କାର୍ଯ୍ୟକ୍ରମ କରିବାର ଅଛି, ତ ତା ପାଇଁ ଆମେ ସବୁ ଲାଗି ପଡ଼ିଛୁ। ଆମେ ଦେଖୁଥିଲୁ ବାପାଙ୍କ ପାଇଁ ପ୍ରଚାର କରୁଥିଲେ, ଏବେ ନିଜ ପାଇଁ ନିଜେ ପ୍ରଚାର କରୁଛନ୍ତି, ନର୍ଭସ୍ କେମିତି ରହିଛି? ବହୁତ ଡିଫରେନ୍ସ ଅଛି, ବିକଜ 2019ରେ ଆମେ ବହୁତ ଛୋଟ ଛୋଟ ଗ୍ରୁପ୍ରେ ସେତେବେଳେ ଲୋକଙ୍କୁ ବହୁତ କନ୍ଭିନ୍ସ କରିବାକୁ ପଡ଼ୁଥିଲା କି ଆପଣ ଥରେ ଦେଖନ୍ତୁ, ଥରେ ଗୋଟେ ମୌକା ଦିଅନ୍ତୁ, ଦେଖନ୍ତୁ ଗୋଟେ କଟକିକୁ ଆଣନ୍ତୁ ଯେ କି କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଥରକ ଯେତେବେଳେ ଆମେ ଯାଉଛୁ ଲୋକଙ୍କ ପାଖରେ ପୁରା ପ୍ରିପେୟାର୍ଡ଼ ହେଇକି ଯାଉଛୁ ରିପୋର୍ଟ କାର୍ଡ଼ ସାଙ୍ଗରେ କି ଆପଣ ଯେଉଁ ବିଧାୟକକୁ ନିର୍ବାଚିତ କରିଥିଲେ ଦେଖନ୍ତୁ, ସେ ରିପୋର୍ଟ କାର୍ଡ଼ରେ ପ୍ରତ୍ୟେକ ୱାର୍ଡ଼ରେ ଯାହା ଯାହା କାମ କରିଛନ୍ତି, ପାଖାପାଖି 12,000 ଫଙ୍କସନ୍ସ ଆଟେଣ୍ଡ କରିଛନ୍ତି 5 ବର୍ଷ ଭିତରେ, ମାନେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ତ ସେସବୁ ଜିନିଷ ଯେବେ ନେଇକି ଯାଉଛୁ ତ ଲୋକମାନେ ତାଙ୍କୁ ଜାଣିଛନ୍ତି, ତାଙ୍କୁ ବହୁତ ଗ୍ରହଣ କରୁଛନ୍ତି, ଆଉ ମୁଁ ମ୍ୟାକ୍ସିମମ୍ ଲୋକଙ୍କଠୁ ଏହା ଶୁଣୁଛି କି ନାଇଁ ମୁକିମ ବାବୁ ଆମ ପାଇଁ ଥିଲେ, ତ ଆମେ ନିଶ୍ଚୟ ତାଙ୍କ ସାଙ୍ଗେ ରହିବୁ, ଆମକୁ ଦରକାର ସେମିତି ଲୋକ ଯେ କି କଟକ ଗଳିକନ୍ଦି ଜାଣିଛି କାର୍ଯ୍ୟକ୍ରମ କରିପାରିବ। ତ ମାହୋଲ ବହୁତ ଭଲ ଅଛି, କଂଗ୍ରେସର ସ୍ଥିତି ବହୁତ ବଢ଼ିଆ ଉପରେ ଅଛି, କେବଳ କଟକ ନୁହଁ ସାରା ଓଡ଼ିଶାରେ କଂଗ୍ରେସ ଜୟଯୁକ୍ତ କରିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ବିକଳ୍ପ ସରକାର ଗଠନ କରିବା ପାଇଁ ଓଡ଼ିଶାରେ ଲୋକଙ୍କର ମନ ବଳିଛି ଏବଂ କଂଗ୍ରେସ ନିଶ୍ଚିନ୍ତ ଭାବରେ ଆସିବ, ସରକାର ମଧ୍ୟ କରିବ। ନିଶ୍ଚିନ୍ତ ଭାବରେ ଅସ୍ମିତା ଯିଏ ରକ୍ଷା କରିପାରୁନାହିଁ ଓଡ଼ିଶାରେ, ସେ କାହିଁକି ମୁଖ୍ୟମନ୍ତ୍ରୀ ରହିବ? ଦୀର୍ଘ 25 ବର୍ଷ ଶାସନ କଲା ପରେ ଯିଏ ଓଡ଼ିଆରେ କହିପାରିବନି ସେ କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବ? ଜଣେ ତାମିଲ ଶାସନ କରିବା ଆଠ ଭଳି ଲଜ୍ଜାକର ଜିନିଷ କ'ଣ ଅଛି? ସିଏ ଯଦି ରହିବ, ଏମ୍ଏଲ୍ଏ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀକୁ ଦେଖା କରିପାରିବେ ନାହିଁ, ତାହେଲେ ଓଡ଼ିଶାରେ କାହିଁକି ସେ ମୁଖ୍ୟମନ୍ତ୍ରୀ ରହିବେ? କଂଗ୍ରେସ ସରକାର ସମୟରେ ରାତି 2ଟାରେ ମୁଖ୍ୟମନ୍ତ୍ରୀ ଦେଖା ଦେଉଥିଲେ ସାଧାରଣ ଲୋକଟିକୁ, ସାଧାରଣ କର୍ମୀଟିକୁ। ତେଣୁ ଆଜି ଓଡ଼ିଶାର ସେ ଅସ୍ମିତା ଦୂରେଇ ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ରହିବାର ଅଧିକାର ମଧ୍ୟ ନବୀନ ପଟ୍ଟନାୟକଙ୍କର ନାହିଁ। କଂଗ୍ରେସ ସ୍ଥିତି ପରା କହିଲେ ଆପଣ ବହୁତ ବଢ଼ିଆ ଅଛି, ନିର୍ବାଚନ ଭାରି ଘମାଘୋଟ ହେଉଛି, କଂଗ୍ରେସ ଜିତିବ ଏବଂ ଜୟଯୁକ୍ତ କରିବ, ସରକାର କରିବ।